ବିକାଶ ବିଜ୍ଞାନ ତୋଳମୁଡ଼ା, ଜଗତସିଂହପୁର। ମୋର ନାମ ଯମୁନା ସ୍ୱାଇଁ। ଗତ 5 ବର୍ଷ ମୁଁ ଏଇ ବିଦ୍ୟାଳୟରେ ମୋର ଶିକ୍ଷକତା କାର୍ଯ୍ୟ କରୁଅଛି। ଆଜି ଆମେ ସମସ୍ତେ ଏକାଠି ହେଇଛୁ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ କେନ୍ଦ୍ରର ସାପ୍ତାହିକ ଯେଉଁ ସମ୍ପ୍ରଦାନ ସପ୍ତାହ, ପିଲାମାନଙ୍କ ଦ୍ୱାରା ଆମେ ଏହି କାର୍ଯ୍ୟକ୍ରମଟି ଆୟୋଜିତ କରୁଛୁ। ସେମାନେ କେମିତି ଗୋଟେ ବାପା ମାଆଙ୍କର ଗୋଟେ ଯାହାର ଯେଉଁ ବାପାର ପୁଅଟିଏ ନାହିଁ କି ଝିଅଟିଏ ନାହିଁ, କୌଣସି ସନ୍ତାନ ନାହାନ୍ତି, ଯେଉଁ ବାପାଟି ଅସହାୟ ବା ତାଙ୍କର ଆଖିକୁ ଦେଖାଯାଉନାହିଁ, ସେମିତି ସେମାନଙ୍କର କେମିତି ଆଶାର ବାଡ଼ି ହେବେ, ସେମାନଙ୍କର ଦୁଃଖର କିପରି ସାହାରା ହେବେ, ମାନବ ସେବା ହିଁ ମାଧବ ସେବା କରି ଜୀବନର ଆଗତ ଚଲାପଥରେ କିପରି ଆଗାମୀ ଜୀବନ ଭବିଷ୍ୟତକୁ ସେମାନେ ଗଢ଼ି ତୋଳିବେ। ଖାଲି ଜଣେ ଶିକ୍ଷକତା ଡିଗ୍ରୀ ହାସଲ କରିଦେଲେ ହେଇଯାଏନି। ପିଲାମାନଙ୍କୁ ଆମେ ଆରମ୍ଭରୁ ହିଁ ଶିକ୍ଷା କରୁଛୁ ଯେ ଜୀବନରେ ସେ ଜଣେ ଗୋଟେ ଭଲ ମଣିଷ ହେବାର ଲକ୍ଷ୍ୟ ନେଇକି ଆଗକୁ ବଢ଼ନ୍ତୁ। ଆଜି ଆମେ ଏ ବର୍ଷ ଯେହେତୁ ପ୍ରଥମ କରି ଆରମ୍ଭ କରୁଛୁ, ପିଲାମାନଙ୍କୁ ସେ ବିଷୟରେ ଧାରଣା ମଧ୍ୟ ଦେଇଛୁ କି ଆଜି ଆମେ ଅନେକ ବାପା ମାଆଙ୍କୁ ଭେଟିବା ଏବଂ ଭାଇ ଭଉଣୀମାନଙ୍କୁ ଭେଟିବା, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କଠୁ ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବା। ତେଣୁ ମାନବ ହିଁ ଯୋଉ ଧର୍ମ, ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା କଲେ ହିଁ ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା। ତେଣୁ କରି ଆଜି ଆମେ ଏଠି ସମସ୍ତେ ଗୁରୁଜୀ, ଗୁରୁମା, ପିଲାମାନେ ସମସ୍ତେ ଏକାଠି ହେଇଛୁ। ଅଭିଭାବକମାନଙ୍କର ମତ ମଧ୍ୟ ଆମେ ପାଇଛୁ। ଆଜି ଏହି କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ ଆଉ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେ ଅସହାୟ ବାପା ମାଆମାନଙ୍କୁ ଆମେ ସେ କିଛି ସାହାଯ୍ୟ କରିବୁ। ଅର୍ଥ ଆଗରେ ନାହିଁ, ଯେକୌଣସି ଆମର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ, ଯେମିତିକି ଡାଲି, ଚାଉଳ, ଚିନି, ପେଷ୍ଟ, ତାଙ୍କର ବ୍ୟବହାର୍ଯ୍ୟ ନୀତି, ଯେମିତି କମ୍ବଳ, ଆଗକୁ ଯେହେତୁ ଶୀତ ଦିନ ଆସୁଅଛି, ଶୀତ ବସ୍ତ୍ର ଆଉ ପେଷ୍ଟ, ବ୍ରସ୍, ସୁଜି, ଡାଲି, ଯେମିତି ପ୍ରତିଦିନ ସେମାନେ ଗୋଟେ ମାନେ ଚଳିପାରିବେ, ସେଇ ହିସାବରେ ଆମେ ଅର୍ଥ ଆକାରରେ ସାହାଯ୍ୟ କରିବୁ ଏବଂ ପିଲାମାନଙ୍କ ଦ୍ୱାରା ସେଇଟା କରିବୁ ଏବଂ ପିଲାମାନଙ୍କ ହୃଦୟରେ ହୃଦୟଙ୍ଗମ କରିବୁ ଯେ ନାଇଁ, ମାନେ ଜଣେ ଦୁଃଖୀ ବାପା ମାଆର କିପରି ଭାବରେ ଆମେ ସାହାଯ୍ୟ କରି ସେମାନଙ୍କ ଓଠରେ ଟିକେ ହସ ଫୁଟେଇ, ତାଙ୍କରି ହସରେ ଆମେ, ତାଙ୍କରି ଦୁଃଖରେ ଦୁଃଖୀ ହେଇ, ତାଙ୍କର ମୁହଁରେ ହସ ଦେଇ ଆମେ ଆଗକୁ ବଢ଼ିବୁ। ଏବଂ ମାନବ ସେବା ହିଁ ମାଧବ ସେବା, ଏହା ହିଁ ଆମର ଲକ୍ଷ୍ୟ। ଶିଶୁର ବିକାଶ କରିବା ହିଁ ଆମର ଲକ୍ଷ୍ୟ। ତେଣୁ ସେ ଜଣେ ଭଲ ମଣିଷଟିଏ ହୁଅନ୍ତୁ। ବିଗତ ଦିନରେ ସେ ତାଙ୍କର ଗୋଟେ ଭଲ ମଣିଷଟିଏ ହେଇକି ଜନ୍ମ ନିଅନ୍ତୁ। ତେଣିକି ସେ କୌଣସି ଚାକିରି କରନ୍ତୁ କି ନ କରନ୍ତୁ, ସେଇଟା ଆମକୁ କରେନି। କିନ୍ତୁ ଏସବୁ କରିକି ଆମେ ଚାହୁଁଛୁ ଗୋଟେ ଶିଶୁ ଜୀବନରେ ଗୋଟେ ଭଲ ମଣିଷଟିଏ ହଉ, ସେବା ପ୍ରତି ତାର ସବୁବେଳେ ମନପ୍ରାଣିତ ହେଇ ରହୁ।